ନୂତନ ଗୃହ ନିର୍ମାଣ ହେବ, ନୂଆ ସରକାର। ଏଗୁଡ଼ା ଖାଲି ବଡ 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 କଥା କହୁଛନ୍ତି, ଖାଲି ବାହାପିଆ କଥା ଗୁଡା, କଞ୍ଚା ମିଛ କଥା ଗୁଡା। ଗୋଟେ କାଲି କହିଛନ୍ତି କୌଣସି ଭୂମିହୀନ ରହିବେନି ଓଡ଼ିଶାରେ। ମୁଁ ପଚାରିବାକୁ ଚାହୁଁଛି, ମୋହନ ମାଝୀ, ସୁରେଶ ପୂଜାରୀ, Revenue minister, chief minister, study କରିଛ? ଆରେ ଷ୍ଟଡି କରିଛ? ଭୁବନେଶ୍ୱର ତହସିଲ, ଖୋର୍ଦ୍ଧା ତହସିଲ, ଜଟଣୀ ତହସିଲ ବା ବାଳକାଟି ବାଲିପଦା ତହସିଲ ଲିଜ୍ ବାର ଏରିଆ। ବିଡିଏ ପରମିଶନ ବିନା, ଯେ ଡିପାର୍ଟମେଣ୍ଟ ପରମିଶନ ବିନା ଇଞ୍ଚେ ଜମି ଦେଇପାରିବେନି। ଆଉ ତମେ ଭୂମିହୀନ କଣ ଦବ? ଏ ଆଦିବାସୀ, ହରିଜନ, ଗରିବ ଲୋକ। ମୁଁ ଏଇନା ଆସୁଛି ଛତାପୁରରୁ, 405 ଭୂମିହୀନ ବସିକି ମିଟିଂ କରିକି ଆଇଛୁ। ଜିଲ୍ଲାପାଳ ଅଫିସ ଘେରାଉ କରିବୁ ରଜ ପରେ। ରଜ ହେଲା ଆମର ବଡ ପର୍ବ, ଓଡ଼ିଆ ପର୍ବ, ଆନନ୍ଦର ପର୍ବ, ଭାଇଚାରିଆ ପର୍ବ, ଭାଇ ଭଉଣୀର ପର୍ବ, ସ୍ନେହର ପର୍ବ। ପର୍ବ ପରେ ଆମେ ଘେରାଉ କରିବୁ। ଏଗୁଡ଼ା ଖାଲି ବାହାପିଆ। ତମେ ଇଆଡେ କହୁଛ ବିଧାନସଭା ନୂଆ ତିଆରି କରିବୁ, ଭାରି କଲା ବାଲା। ଇଆଡେ କହୁଛ ସେକ୍ରେଟେରିଏଟ ଆମେ କରିବୁ, ଭାରି କଲା ବାଲା। ଆଉ ଇଆଡେ କହିଲ ମହତାବଜୀଙ୍କ ନାଁରେ 5000 ବିଶିଷ୍ଟ ଗୋଟେ ଅଡିଟୋରିୟମ ହବ, କୁଆଡେ ଗଲା? ଇଆଡେ କାଲି କହିଲଣି ଶହୀଦ ନଗରରେ 10,000 ଲୋକ ବସିଲା ଭଳିଆ ଗୋଟେ ଅଡିଟୋରିୟମ କରିବ। ଖାଲି ପାଣିର ଗାର କଞ୍ଚା। ଆମେ ଦୁନିଆ ପ୍ରକାର ଆନ୍ଦୋଳନ କରି ନବୀନ ପଟ୍ଟନାୟକ ମେଟ୍ରୋ ଆରମ୍ଭ କଲେ, 5000 କୋଟି ଟଙ୍କା ଦେଲେ। 8, 7, 8 ମାସ ହେଲା ବନ୍ଦ କାମ। ଲଜ୍ଜା କଣ? ମାଟି ତଳେ ଦବୁ। ଆଉ ମାଟି ତଳ ନିଅ, ନହେଲେ ଉପରେ ନିଅ, ନହେଲେ ମଝିରେ ନିଅ, କର ହେ। 8 ମାସ ହେଲା ସେଇ କାମ ବନ୍ଦ କରି ବଇଛି। ଯେହେତୁ ସୁରାଇ ଆସାମ, ମହାରାଷ୍ଟ୍ରରେ ନୂତନ ବିଧାନସଭା ନିର୍ମାଣ ସରିଛି, ଉତ୍ତରପ୍ରଦେଶରେ ମଧ୍ୟ କାର୍ଯ୍ୟ ଜାରି ରହିଛି, ଓଡ଼ିଶାରେ ମଧ୍ୟ ନୂତନ ବିଧାନସଭା କର। ନିର୍ମାଣ ହେବ କି? ଶକ୍ତି ଯଦି ଅଛି କର। ତମେ କହିଛ 30ଟା ଜିଲ୍ଲାର ସେଲ୍ କରିବ, ଯେମିତି ଦିଲ୍ଲୀରେ ଓଡ଼ିଶା ଭବନ, ବିହାର ଭବନ, ଆସାମ ଭବନ, ବେଙ୍ଗଲ ଭବନ କର, ସମ୍ବଲପୁର ଭବନ, ବରଗଡ଼ ଭବନ, କୋରାପୁଟ ଭବନ, ଭଲ। କାରଣ welcome. କିନ୍ତୁ ଏ ବଡ ବଡ କଥା କାହିଁକି? ଆଉ ତମେ କଶ୍ମିନ କାଳ କରିପାରିବ ନୂଆ ଆସେମ୍ବଲି, ଆଉ କଶ୍ମିନ କାଳ କରିପାରିବ ନୂଆ ସେକ୍ରେଟେରିଏଟ, ଆଉ ତମେ ଏଇ ଭୁବନେଶ୍ୱର ଜଟଣୀ ଏରିଆରେ ଇଞ୍ଚେ ଜମି ଦେଇପାରିବ? ଲିଜ୍ ବାହାଡ ଏରିଆ କହୁଛ, ଓଡିଶାରେ ଭୂମିହୀନ କେହି ରହିବେନି। ଏ କଞ୍ଚା ମିଛ ବନ୍ଦ କର। ସୁରେଶ ପୂଜାରୀ ଏବଂ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଯୋଉଦିନ ଲିଜ୍ ଦବ ଆମେ ଜାଣିବୁ ଗରିବ ଲୋକ ପାଇଲେ। ଭାଇ, ଲ ମିନିଷ୍ଟର କାଲି କହିଛନ୍ତି ମାନେ ପୁରୀରୁ ମଦ ଆଉ ବଢିଆ କରିଛନ୍ତି। ବଡଦାଣ୍ଡରେ ମଦ ବିକ୍ରି ହବା ଉଚିତ ନୁହଁ, ବଡଦାଣ୍ଡରେ ଆଇଁଷ ବିକ୍ରି ହବା ଉଚିତ ନୁହଁ। ଜଗତର ନାଥ ତାଙ୍କର ହବ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା। Welcome. ମୁଁ ଅଭିନନ୍ଦନ ଜଣାଉଛି ମନ୍ତ୍ରୀ ମହୋଦୟକୁ। କଡାକଡି ବନ୍ଦ କର। ସାଢେ ଦୁନିଆ ହୋଟେଲ ସମୁଦ୍ର କୂଳରେ ଖାଆନ୍ତୁ, କେତେ ଆଇଁଷ ଖାଉଛନ୍ତି, ମଦ ଖାଉଛନ୍ତି, କିନ୍ତୁ ଏ ବଡଦାଣ୍ଡଟା ବନ୍ଦ ହବାଟା ବଢିଆ ହେଇଛି, ଉଚିତ ପଦକ୍ଷେପ, ଅଭିନନ୍ଦନ।